ବନ୍ଧୁଗଣ, ସମସ୍ତଙ୍କୁ ସାଦର ନମସ୍କାର। ମୁଁ ଆଜି ମୋ ନିଜସ୍ୱ ଭାବନାରେ ଗୋଟିଏ ଛୋଟ କବିତାଟିଏ ଲେଖିଛି। ଏଇ କବିତାଟିର ଶୀର୍ଷକ ରଖିଛି ମନର କଥା। ବର୍ତ୍ତମାନ ମୁଁ ତା ପଢ଼ି ଶୁଣାଉଛି। ମନର କଥା କହିବି କାହାକୁ? କେହି ତ ନିଜର ନୁହେଁ। ଆଖିରୁ ଦି ଧାର ଲୁହକୁ ଗଡ଼ାଇ ଦୁଃଖ ସହିବାକୁ ହୁଏ। ମନର କଥା ମନେ ଚାପି ରଖି କର୍ତ୍ତବ୍ୟ ମୁଁ କରିଯାଏ। ଈଶ୍ୱରଙ୍କଠାରେ ସବୁବେଳେ ମୁଁ ସୁଖ ଦୁଃଖକୁ ଜଣାଏ। ମନ ଦୃଢ଼ ରଖେ, ଦୁଃଖରେ କେବେ ହେବି ନାହିଁ ମୁଁ ଅଧୀର। ତଥାପି ଏ ମନ ଦୁଃଖ ବେଳେ ଟିକେ ହୋଇଯାଉଛି ଅସ୍ଥିର। ମିଛ ମାୟା ଏଇ ସଂସାରରେ ପରା କେହି ନୁହଁଇ କାହାର। ମନର କଥାକୁ ବୁଝିବ ବା କିଏ? ଏ ତ ଭୁଲ ବିଚାର। ଭାବିଥିଲି ପ୍ରଭୁ ମନ ବୁଝିବାକୁ ଯୋଡ଼ିଦେଲେ ଏକ ମନ। ହାୟ, ମନକୁ ବୁଝିବା ଦୂରେ ଥାଉ ପଛେ ଦୋଷୀ ହୁଏ ସବୁଦିନ। ଦୋଷ ନ କରି ମୁଁ ସବୁବେଳେ ଏଠି ହୋଇଯାଉଅଛି ଦୋଷୀ। ଇଚ୍ଛା ହୁଏ ଏଇ ମନକୁ ମୋହର ଦେଇ ଦିଅନ୍ତି କି ଫାଶୀ। ମନର କଥାକୁ ବୁଝିବାକୁ ଏଠି କେହି ନୁହନ୍ତି ସକ୍ଷମ। ବୁଝଇ କେବଳ ମନକୁ ମୋହର ଏଇ କାଗଜ କଲମ, ଏଇ କାଗଜ କଲମ। ଧନ୍ୟବାଦ।